ଭିଲିଏନ ଭଳିଆ ଖାଲି ହିରଣ୍ୟ ଅବତାର ଭଳିଆ ଖାଲି ମାନେ ଦୀପିକା ସାମ୍ନାରେ କେମିତି ହେଉଥିଲେ, ତାଲା ପକାଇଲେ, ତାଲା ପକାଇ ଲୋକ ଲଗାଇ ତାଲା ପକାଇଲେ, ପକାଇକିରି ସିଏ ଆଜ୍ଞା ତାଲାଟା କିଏ ପକାଇଲା ସିଏ କ'ଣ ଜାଣିଛି? ଆଜ୍ଞା ଜାଣିଥିବେ ଦୀପିକା ଆମର ଏଠି ବସିଥିଲା ପାଞ୍ଚ ଦିନ ପରେ, ତା ଶ୍ୱଶୁରର ଲୋକ ବହୁତ ହଇରାଣ କରିବାର ଦେଖି, ମୁଁ ଗୋଟେ ମା ତ ସମାଜସେବୀ ଆଉ ମୁଁ ଦେଖି ସମ୍ଭାଳି ପାରିଲିନି, ନ ସମ୍ଭାଳି ପାରିକିରି ପାଞ୍ଚ ଦିନ ପୂର୍ବରୁ ମୋ ମାନେ ସେ ବସିଥିଲା ଦେଖି ମୁଁ ଆସିଲି। ଆସିଲା ପରେ 45 ଦିନ ଗାଳ ବସିଲି, ଖରାରେ ମଶା ଡାଉଁଶ ବର୍ଷା ସବୁ ପିଣ୍ଡାରେ ବସିଲି, କିନ୍ତୁ ବସିଲା ଭିତରେ ଆଜି ଆମର ଦୀପିକା କ'ଣ ପାଇଁ ବସେ? ନ୍ୟାୟ ପାଇଁ ବସି, ତା ପୁଅର ହକ ପାଇଁ ବସି। ଆଜ୍ଞା ଯେଉଁ ଏଇଠି ଦେଖନ୍ତୁ ତା'ର ଶାଶୁ ଶ୍ୱଶୁର ସମସ୍ତେ ଯେଉଁ ପ୍ରକାର ମାନେ ଟର୍ଚର ମେଣ୍ଟାଲି ପ୍ରେସର, ଥର ପାଖରେ ଏଇଟା 4 ଥର ହୋଇଗଲାଣି। ମୁଁ ବସିଥିଲି ଗୋଟେ ଥର ଆମର ରାକ୍ଷୀ ପୂର୍ଣ୍ଣିମା ଦିନ, ହଜାର ହଜାର ଲୋକ ମାନେ ଆସିଛନ୍ତି, ଆପଣଙ୍କର ଗଣମାଧ୍ୟମରେ ଦେଖାଇଛନ୍ତି, ତା ଧରୁ ବି ମାନେ ସେତେବେଳକୁ ପ୍ରମିଳା ତ୍ରିପାଠୀ କୁଆଡ଼େ ଗାୟବ ହୋଇନଥିଲା, ଏବେ ବି ହେଲେ ଗାୟବ ହୋଇନି। ଆଉ ବର୍ତ୍ତମାନ ପ୍ରମିଳା ତ୍ରିପାଠୀ ମୋର ଦେହ ଅସୁସ୍ଥ, ଏଇଠି ବର୍ତ୍ତମାନ ମୋର ଦେହ ଅସୁସ୍ଥ ସକାଶେ ମୁଁ ଏଇଠି ବର୍ତ୍ତମାନ ଏଇଠି ଦେଖନ୍ତୁ ମୋ ଦେହ ଖରାପ ସକାଶେ ମୁଁ ମାନେ 10 ଦିନ ମାତ୍ର 10ଟା ଦିନ ରେଷ୍ଟ ବେଡ୍ ମାନେ ନେବା ପାଇଁ ବୋଲି ଡକ୍ଟର କହିଛନ୍ତି। ସାଲନ ଫାଲନ ଚଢ଼େଇଲେ, ପୁଅ ଝିଅମାନେ ମୋତେ ସେବା ଯତ୍ନ କଲେ, ଏ 10 ଦିନରେ କେମିତି ଉଠି ଆସିପାରିଲିନି। ଆଉ ତାପରେ ମଝିରେ ମଝିରେ ବହୁତ କେସ୍ ମଧ୍ୟ ଆସୁଛି, ଆଉ ବହୁତ ମାନେ ଜଞ୍ଜାଳ ଅଛି। ଆଉ ଦୀପିକା ତ ମୋ ଝିଅ, ସିଏ ଯେଉଁ ମାନେ ଧୈର୍ଯ୍ୟ ହରା ଭଳିଆ ହେଲା ମାନେ ଟିଭି ମିଡ଼ିଆ ମାଧ୍ୟମରେ ମାନେ ସିଏ ଯେଉଁ ମାନେ ଆହ୍ୱାନ କଲା ଭଳିଆ କଲା, ନାହିଁ ଆଜ୍ଞା ମା ଝିଅକୁ କେବେ ସେମିତି ଡାକେ, ଏଗୁଡ଼ାକ ଭୁଲ ଧାରଣା। ମୁଁ ତା ପାଇଁ ଆଗରୁ ଅଛି ରହିଛି ରହିବି, ଆଉ ମଧ୍ୟ ତା'ର ଆଉ ଦେଖୁଛନ୍ତି 5ଟା କେସ୍ ଖାଇଲି କେମିତି ଆଜ୍ଞା, 5ଟା କେସ୍ ଖାଇଲି କେମିତି, 5ଟା କେସ୍ ଭିତରେ ମୋ ଝିଅ ପାଇଁ ତ ମୁଁ ଅଛି ନା। ଏଇ ଦେଖନ୍ତୁ କମିଶନର ପାଖକୁ 19 ତାରିଖରେ ଯାଇଥିଲୁ, ଏବେ 13ରେ ଅଛି, ଝିଅ ପାଖକୁ ଆସିଛି। ଯେହେତୁ କାଲି କୁଆଁର ଉତ୍ସବ ହେଲା ମୁଁ ଆସିପାରିଲି ନାହିଁ, କେତେ ଚେଷ୍ଟା କଲି ଆସିବା ପାଇଁ ଆସିପାରିଲିନି। ଏଇଠି ବର୍ଷା ଏବେ ହେଉଛି, ଆଜି ତା'ର ସୋମବାର, ଆଜି ସେ ଉପାସରେ ଥିବ ବୋଲି ମୋତେ ବଡ଼ ବିକଳ ଲାଗିଲା। ତାପରେ ଏବେ ଦେଖିଲି ତା ଯେଉଁ ଶାଶୁ ଶ୍ୱଶୁର, ଏ ଯେଉଁ ଗୋସେଇଁ ଶାଶୁ, ଏ ଯେଉଁ ମାନେ ସମସ୍ତେ କହୁଛନ୍ତି ତା'ର ହାର୍ଟ ରୋଗ, ତା'ର ମାନେ BP ଦେହ ସିନିୟର ସିଟି, କାଲି ତ ଆପଣ ଦେଖିଥିବେ ଆଜ୍ଞା ଭିଲିଏନ ଭଳିଆ ଖାଲି ହିରଣ୍ୟ ଅବତାର ଭଳିଆ ଖାଲି ମାନେ ଦୀପିକା ସାମ୍ନାରେ କେମିତି ହେଉଥିଲେ, ତାଲା ପକାଇଲେ, ତାଲା ପକାଇ ଲୋକ ଲଗାଇ ତାଲା ପକାଇଲେ, ପକାଇକିରି ସିଏ ଆଜ୍ଞା ତାଲାଟା କିଏ ପକାଇଲା ସିଏ କ'ଣ ଜାଣିଛି?